2021 ନୂଆ ବର୍ଷ ଏକ ନୂଆ ବାର୍ତ୍ତା ନେଇକି ଆସୁ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ନୂତନ ବର୍ଷ ମଙ୍ଗଳମୟ ହେଉ ସମସ୍ତଙ୍କ ପାଇଁ 2020 ଆମ ପାଇଁ ଯେଉଁ ଏକ ଅଭିଶପ୍ତ ବର୍ଷ ଥିଲା କରୋନା ଦୟାରୁ ବହୁତ କିଛି ଦୁଃଖ ଜଞ୍ଜାଳ ଯାଇଛି 2021 ପ୍ରଭୁଙ୍କ ଦୟାରୁ ସମସ୍ତଙ୍କ ପାଇଁ ସୁଖ ଏକ ସମୁଦ୍ର ବର୍ଷ ହେଉ ଏହା ମୋର କାମନା।